ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଚୀନ ପ୍ରତିରକ୍ଷା ମନ୍ତ୍ରୀ ଡୋଙ୍ଗ ଜୁନ୍ଙ୍କୁ ଭେଟିବେ। ଗତ ମାସରେ ପୂର୍ବ ଲଦାଖରେ ଦୁଇ ସେନା ପ୍ରତ୍ୟାହାର କରିବା ପରେ ଏବଂ ଗତ ସପ୍ତାହରେ ଡେପ୍ସାଙ୍ଗ ଅଞ୍ଚଳରେ ଭାରତ ପାଟ୍ରୋଲିଂ ଆରମ୍ଭ କରିବା ପରେ ଏହା ପ୍ରଥମ ମନ୍ତ୍ରୀସ୍ତରୀୟ ବୈଠକ ହେବ। ପୂର୍ବତନ ନୌସେନା କମାଣ୍ଡର ଡୋଙ୍ଗଙ୍କୁ ଗତବର୍ଷ ଡିସେମ୍ବରରେ ଚୀନ ନିଯୁକ୍ତି ଦେଇଥିଲା। ନଭେମ୍ବର 20ରୁ ଲାଓସରେ ଆରମ୍ଭ ହେବାକୁ ଥିବା ଦୁଇଦିନିଆ 10 ଦେଶକୁ ନେଇ ଏସିଆନ୍ ଶିଖର ସମ୍ମିଳନୀରେ ରାଜନାଥ ସିଂ ଡୋଙ୍ଗଙ୍କୁ ଭେଟିବେ। ଏପ୍ରିଲ 2023ରେ ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ଚୀନର ଲି ସାଙ୍ଗଫୁ ଦିଲ୍ଲୀ ଆସିଥିଲେ। ଏହି ବୈଠକକୁ ଦୁଇ ପକ୍ଷ ମଧ୍ୟରେ ବିଶ୍ୱାସ ସୃଷ୍ଟି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ଦେଖାଯାଉଛି। 2020 ମେ ଜୁନ୍ ମାସରେ ଗଲୱାନ ଏବଂ ପାଙ୍ଗୋଙ୍ଗ ହ୍ରଦ ଅଞ୍ଚଳରେ ହିଂସାକାଣ୍ଡ ପରେ ଭାଙ୍ଗି ଯାଇଥିବା ପୋଲକୁ ଦିଲ୍ଲୀ ଏବଂ ବେଜିଂ ପୁନଃନିର୍ମାଣ କରୁଛନ୍ତି। ଦୁଇ ଦେଶ ମଧ୍ୟରେ ସାମରିକ ସଂଘର୍ଷରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ମୋଦି ଜିନ୍ପିଙ୍ଗଙ୍କ ସାକ୍ଷାତ ପରେ ସୁଧୁରିଲା ସମ୍ପର୍କ। ଗତ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ସି ଜିନ୍ପିଙ୍ଗ ରୁଷରେ ସାକ୍ଷାତ କରିବା ପରେ ଏହା ହେଉଛି କ୍ରମାଗତ ଦ୍ୱିତୀୟ ଉଚ୍ଚସ୍ତରୀୟ ବୈଠକ। ଏହି ପ୍ରତ୍ୟେକ ବୈଠକକୁ ଭାରତ ଚୀନ ସମ୍ପର୍କକୁ ଆହୁରି ଦୃଢ଼ କରିବା ଦିଗରେ ଏକ ପଦକ୍ଷେପ ଭାବରେ ବିବେଚନା କରାଯିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।